ପାରିବାରିକ କଳହ ଯୋଗୁଁ ଘର ଛାଡ଼ିଥିଲେ। ହେଲେ ରାଗ ରୋଷା ଭୁଲି ପୁଣି ପରିବାରକୁ ଫେରିଲେ ଏବଂ ସମ୍ପର୍କ ଯୋଡ଼ିବାକୁ ଉଦ୍ୟମ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ସ୍ଥିତ ମାଉସୀମା ମନ୍ଦିର ସାହିରେ। ଅଞ୍ଚଳର ଜଣେ 14 ବର୍ଷୀୟ ନାବାଳିକା ନିଜ ମା ଓ ବାପାଙ୍କ ନୀତିଦିନିଆ କଳହରେ ଅତିଷ୍ଠ ହୋଇ ଘର ଛାଡ଼ି କୌଣସି ମତେ ପହଞ୍ଚି ଯାଇଥିଲେ ରାଞ୍ଚିରେ। ଆଉ ସେଠାରେ ତାଙ୍କୁ କିଛି ଖଳ ପ୍ରକୃତିର ଲୋକେ ବିବାହ କରାଇବା ପାଇଁ ନେଉଥିବା ବେଳେ କୌଶଳ କ୍ରମେ ଖସିଆସି ବାପାଙ୍କ ସହ ଯୋଗାଯୋଗ କଲେ। ଏହାପରେ ପିତା ଲକ୍ଷ୍ମଣ ସିସା ଥାନାରେ ଦେଲେ ଏତଲା। ଓର୍କେଲ ଥାନା ଭାରପ୍ରାପ୍ତ ନିରୀକ୍ଷକ ସୋମେନ୍ଦୁ ଶେଖର ତ୍ରିପାଠୀଙ୍କ ଦ୍ୱାରା ଗଠିତ ଟିମ୍ ରାଞ୍ଚି ଗଲା। ନାବାଳିକାଙ୍କୁ ଉଦ୍ଧାର କରି ଶିଶୁମଙ୍ଗଳ କମିଟି ନିକଟରେ ହାଜର କରାଇଲା। ନାନା ଉଦ୍ୟମ ପରେ ପୁନଃ ନିଜ ଘରକୁ ଫେରିଲେ, କିନ୍ତୁ ବାପା ମାଙ୍କ ଆଗରେ ଚୁକ୍ତି ରଖିଲେ, ଉଭୟ ଏକାଠି ରହିବେ, ହସଖୁସିରେ ରହିବେ, ତାହେଲେ ଯାଇ ଘରକୁ ଫେରିବେ ସେ। ଆଉ ଝିଅର ଏ ଜିଦ୍ ଆଗରେ ହାର ମାନିଲେ ବାପା ମା। ଦୁଇ ଭଉଣୀ ଗଣ୍ଡଗୋଳ ହେଲେ, ମୋର 14 ବର୍ଷ 4 ମାସର ଝିଅ ମନ ଦୁଃଖ କରି ଟିକେ ରାଗିକିରି ପଳାଇଥିଲା। 4-5 ତାରିଖ ଦିନରୁ ମୁଁ ଜିଲ୍ଲା ପ୍ରଶାସନକୁ ଜଣାଇଲି, ପ୍ଲସ୍ ଲୋକାଲ ଥାନାରେ ଜଣାଇଲି। ଜଣାଇଲା ପରେ ଜିଲ୍ଲା ପ୍ରଶାସନ ପୋଲିସବାଲା ମିଶିକିରି ମୋ ଝିଅକୁ ରାଞ୍ଚିରୁ ମୋ ଝିଅ କାର ମୋବାଇଲ ଫୋନ୍ ମାଗି ମୋତେ ଫୋନ୍ କଲା। ମୁଁ ସେ କଥା ଜଣାଇଲା ପରେ ମୁଁ ପ୍ରଶାସନ ଜିଲ୍ଲା ପ୍ରଶାସନ ଆଉ ପୋଲିସବାଲା ମିଶିକିରି ମୋ ଝିଅକୁ ମୋତେ ଫେରାଇ ଆଣିଦେଲେ। ଆଉ ମୁଁ ଆଜି ବହୁତ ଖୁସିରେ ଅଛି। 2 ବର୍ଷ ହେଲା ଆମର ଶ୍ୱଶୁର ଘର ମ୍ୟାଟର ସହିତ ଟିକେ ଆମେ ଗଣ୍ଡଗୋଳ ଅଲଗା ରହୁଥିଲୁ, ଏବେ ଝିଅ ଫେରିଲା ପରେ ଆମେ ଏକାଠି ରହିବୁ ବୋଲିକିରି ଆମେ ସବୁ ମାନେ ଡିସାଇଡ଼ କରିଛୁ। ଆମ ଝିଅ ଏମିତି ପଳେଇଥିଲା, 2 ଭଉଣୀ ଝଗଡ଼ା ହେଇକିରି ପଳେଇଲା, ତାପରେ ଆମେ ଖବର ପାଇଲୁ, ତାପରେ ଝିଅ ଆସିଲା, ଆମେ ଖୁସି ଆଉ ଭଲରେ ରହିବୁ ଆଉ ମିଳିମିଶି ଆଉ ଅଲଗା ବୋଲେ ସ୍ୱାମୀ ସ୍ତ୍ରୀ 2 ବର୍ଷ ହେଲା ଝଗଡ଼ା ଝାଟି ଘରେ ହେଇକିରି ଆମେ ଅଲଗା ମା ଘରେ କୋରକଣ୍ଡାରେ ରହୁଥିଲି। ଏବେ ଝିଅ ଆସିଲା, ଆମେ ମୋ ମା ନଥିଲା ପାଇଁ ଏମିତି ସବୁ ଘରେ ପ୍ରୋବ୍ଲେମ୍ ହେଉଛି, ଆମେ ମିଳିମିଶିକି ଛୁଆ ଧରିକି ରହିବୁ ଆଉ। ସୂଚନାଯୋଗ୍ୟ ଯେ ପରିବାରରେ ଗତ 3 ବର୍ଷ ଧରି ଘରେ ପିତାମାତାଙ୍କ ମଧ୍ୟରେ କଳହ ଲାଗି ରହିବା ପରେ ବିଚ୍ଛେଦ ହୋଇଥିଲା। ପରେ କନ୍ୟାଙ୍କ ମାତା ଚଞ୍ଚଳା ସିସା କୋରକଣ୍ଡା ସ୍ଥିତ ତାଙ୍କ ଭାଇ ଘରେ ରହୁଥିବା ବେଳେ ତାଙ୍କ 4 କନ୍ୟାଙ୍କ ଭିତରୁ ଜ୍ୟେଷ୍ଠ କନ୍ୟାଙ୍କ ବିବାହ ସରିଯାଇଛି। ଅନ୍ୟ 3 ଭଉଣୀ ପିତାଙ୍କ ନିକଟରେ ରହୁଛନ୍ତି। ତେବେ ଏହି ପାରିବାରିକ ଅଶାନ୍ତି ଭିତରେ ମାନସିକ ଚାପରେ ନାବାଳିକା ଜଣକ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିବା ପ୍ରକାଶ କରିଛନ୍ତି। ଚାଇଲ୍ଡ ୱେଲ୍ଫେୟାର କମିଟିର ପ୍ରତ୍ୟେକ ମେମ୍ବର ବାପା ମାଆଙ୍କ ବିଭିନ୍ନ ପ୍ରକାର ବିଚାର ବିମର୍ଶ କାଉନ୍ସିଲିଂ କଲାପରେ ଆଜି ବାପା ମାଆଙ୍କୁ ଏକାଠି କରି ସେମାନେ ଯେମିତି ଆଗାମୀ ଦିନରେ ଗୋଟେ ସୁନ୍ଦର ପରିବାର ଗଠନ କରିବେ, ଏବଂ ଯେହେତୁ ତାଙ୍କର ଆଉ 3ଟି ପିଲା ଅଛନ୍ତି, ଏଇ 4ଟି ପିଲାକୁ ଧରି ଗୋଟେ ସୁନ୍ଦର ଜୀବନଯାପନର ଶପଥ କରି ଆଜି ଚାଇଲ୍ଡ ୱେଲ୍ଫେୟାର କମିଟି ଆଗରେ ସେମାନେ ଏକାଠି ହେଇ ପିଲାଙ୍କୁ ଧରି ସେମାନେ ତାଙ୍କ ଘର ବାଲିମେଳାକୁ ଗଲେ। ରାଞ୍ଚିରେ ପହଞ୍ଚିଲା ପରେ ସେ ତା ବାପାକୁ ଫୋନ୍ କରିଥିଲେ, ତା ବାପା ଇମିଡ଼ିଏଟ୍ ଥାନାକୁ ପହଞ୍ଚିଥିଲେ। ଆମେ ଥାନାରେ ଏଠୁ ସେ ଲୋକାଲ ଯେଉଁ ଲୋକଙ୍କ ପାଖରେ ଥିଲେ ତାକୁ ଆମେ ପର୍ସୁଏଟ୍ କରିକିରି ତାକୁ ନେଇକି ରାଞ୍ଚିର ଜଗନ୍ନାଥପୁର ପୋଲିସ ଷ୍ଟେସନରେ ଆମେ ତାକୁ ହ୍ୟାଣ୍ଡ ଓଭର କରିଥିଲୁ, ଯିଏ ସେଠି ସେଫ୍ ରହିଲା। ତାପରେ ଆମର ଟିମ୍ ଏସେ ଆମର ସୁଶାନ୍ତ ପଣ୍ଡାଙ୍କ ପଠେଇଥିଲୁ, ଝିଅକୁ ରେସ୍କ୍ୟୁ କରି ଆଣିଲେ ଏବଂ ତାକୁ ନେଇକିରି ଆମେ ମାଷ୍ଟର ପୋଟାପ କରିଥିଲୁ। ତାପରେ ସେ ଡବ୍ଲ୍ୟୁସି ଆଗରେ ପ୍ରଡ୍ୟୁସ୍ କରିଥିଲୁ। କଥାରେ ଅଛି ଝିଅଟିଏ ଘରର ଲକ୍ଷ୍ମୀ, ଝିଅ ହସିଲେ ଘର ହସି ଉଠେ। ଆଉ ଏ ଉକ୍ତିକୁ ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ କଲେ ନାବାଳିକା ଜଣକ। ନିଜ ଭଙ୍ଗା ପରିବାରକୁ ପୁଣି ଥରେ ଯୋଡ଼ି ଦେଇ ସବୁରି ମୁହଁରେ ଫୁଟାଇଲେ ହସ। ମାଲକାନଗିରି ଜିଲ୍ଲାରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।